ମହାଭାରତ ମହାଯୁଦ୍ଧରେ ବି 12 ଜଣ ମହାପୁରୁଷ ଜୀବିତ ଥିଲେ। ସେମାନେ କିଏ କିଏ ଜୀବିତ ଥିଲେ, ଚାଲନ୍ତୁ ଜାଣିବା ଆମେ ଏହି ଭିଡ଼ିଓରେ। ମହାଭାରତ ଭଗବାନ ଶ୍ରୀକୃଷ୍ଣଙ୍କ ହିଁ ନିର୍ଦ୍ଦେଶରେ ସବୁକିଛି ଘଟୁଥିଲା। ଆଉ ଭଗବାନ ଶ୍ରୀକୃଷ୍ଣ ନଥିଲେ ପଞ୍ଚୁ ପାଣ୍ଡବଙ୍କ ବିଜୟ ଅସମ୍ଭବ ହୋଇଥାନ୍ତା। ଆଉ ଏତେ ବଡ଼ ଯୁଦ୍ଧକୁ ପରିଚାଳନା କରୁଥିବା ଶ୍ରୀକୃଷ୍ଣଙ୍କ ଦେହରେ ଗୋଟେ ଖରଜ ବି ଆସିନଥିଲା। ସେହିପରି ଆଉ ଜଣେ ହେଉଛନ୍ତି ସାତ୍ୟକ। ସାତ୍ୟକ ହେଉଛନ୍ତି ଅର୍ଜୁନଙ୍କ ଶିଷ୍ୟ। ସେ ଦ୍ରୋଣଙ୍କ ଆକ୍ରମଣରୁ ଯୁଧିଷ୍ଠିରଙ୍କୁ ରକ୍ଷା କରିଥିଲେ। ସେହିପରି କୀର୍ତ୍ତି ବ୍ରହ୍ମା ନାମକ ଜଣେ ଯୋଦ୍ଧାଙ୍କର ବି ସେମିତି କିଛି କ୍ଷତି ହେଇନଥିଲା। ସେ କୌରବ ପକ୍ଷରୁ ଯୁଦ୍ଧ କରୁଥିବା ଜଣେ ପରାକ୍ରମୀ ଯୋଦ୍ଧା। ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ସମକକ୍ଷ ବୋଲି ତୁଳନା ମଧ୍ୟ କରାଯାଉଥିଲା। ଆଉ ଜଣେ ହେଉଛନ୍ତି ୟୁୟୁତ୍ସୁ। ସେ ହେଉଛନ୍ତି ଧୃତରାଷ୍ଟ୍ରଙ୍କର ପୁଅ। ଧୃତରାଷ୍ଟ୍ରଙ୍କର 99 ପୁଅ ନିଧନ ହୋଇଥିଲେ ମଧ୍ୟ ଏହି ବୀର ଜଣକ ବଞ୍ଚି ଯାଇଥିଲେ। ସେହିପରି କୃପାଚାର୍ଯ୍ୟ ପାଣ୍ଡବ ଏବଂ କୌରବଙ୍କ ଗୁରୁ ଥିଲେ। ସେ କୌରବ ପକ୍ଷରୁ ଯୁଦ୍ଧ କରୁଥିଲେ। ସେ ବି ଏହି ଯୁଦ୍ଧରୁ ବର୍ତ୍ତି ଯାଇଥିଲେ। ଏଥିସହ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମାଙ୍କର ମୃତ୍ୟୁର ସେମିତି କିଛି ଠିକ୍ ପ୍ରମାଣପତ୍ର ମିଳିନାହିଁ। ଆଉ ଏଥିସହ ତ ଆପଣ ଜାଣିଥିବେ, ପଞ୍ଚୁ ପାଣ୍ଡବ ଏହି ଯୁଦ୍ଧରେ ବିଜୟ ହୋଇଥିଲେ। ଆଉ ପଞ୍ଚୁ ପାଣ୍ଡବ ଏହି ଯୁଦ୍ଧରେ ପ୍ରାଣ ହରାଇ ନଥିଲେ, ଏମାନେ ଜୀବିତ ଥିଲେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ନିହାତି କରିବେ।